କେତେକ ଦିନ ଅଛି, ଯେଉଁଦିନ ଜୀବନ ଛାୟା ନୁହେଁ, ସିଧା ଝଡ଼। ଏମିତି ଦିନ ଯେଉଁଥିରେ ମନ ଭାଙ୍ଗିଯାଏ। କେବେ କେବେ ଅଧିକ ଫ୍ୟାମିଲି ପ୍ରେସର, କେବେ ରିଲେସନସିପ୍ ଭାଙ୍ଗିଯାଏ, କେବେ ଜବ୍ ଯାଉଛି, କେବେ ଦେହ ଥକିଯାଏ, କେବେ ମନ ଆରମ୍ଭ କରିବାକୁ ମଧ୍ୟ ଭୟ କରେ। ଏହା ସାଧାରଣ ଦିନ ନୁହେଁ, ଏହା ପରୀକ୍ଷାର ଦିନ। ଏହି ଦିନ ଜୀବନ ତୁମକୁ ପଚାରେ, ତୁମେ କିଏ? ଏହା ହେଉଛି ଦ ଷ୍ଟର୍ମ ଡେ। ଏଠାରେ ବହୁତ ଲୋକ ଭାଙ୍ଗି ପଡନ୍ତି, କିନ୍ତୁ ଯୋଦ୍ଧା ସେ କରେ କ'ଣ? ସେ ଝଡ଼କୁ ଦେଖି ପଛକୁ ଯାଏ ନାହିଁ। ସେ କୁହେ, "ଆସ, ମୁଁ ପଳେଇବି ନାହିଁ, ମୁଁ ତୋର ସାମ୍ନା କରିବି।" ରୋମାନ ଏମ୍ପେରର ମାର୍କସ୍ ଅରିଲିୟସ୍ କହିଥିଲେ, "The obstacle is the way." ଯେତେବେଳେ ଝଡ଼ ଆସୁଛି, ସେ ଆସୁନି ତୁମ ଜୀବନ ଭାଙ୍ଗିବାକୁ, ସେ ଆସେ ଜାଣିବାକୁ ତୁମର ଶକ୍ତି କେତେ ଗଭୀର। ତେବେ ଝଡ଼ ଆସିଲେ କରିବ କ'ଣ? Stop, breathe and focus on only one thing. ଝଡ଼ ଶତ୍ରୁ ନୁହେଁ, ଝଡ଼ ହେଉଛି ଶିକ୍ଷକ। ଯେଉଁମାନେ ଝଡ଼କୁ ମୁହଁ ଦେଖେଇବାକୁ ସାହସ କରନ୍ତି, ସେମାନେ ପରେ ଆକାଶରେ ନିଜ ଘର କରନ୍ତି। Let the storm shape you, not break you. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।